ओं नमो भगवते वासुदेवाय कृष्णाय वासुदेवाय हरये परमात्मने प्रणतक्लेशनाशाय गोविंदाय नमो नमः। कार्तिक महात्मा द्वितीय अध्याय। ततो गुणवती श्रुत्वा राक्षसौ निहता बुभ्रौ पितृभर्तुक दुःखार्ता करुणं पर्यवेशयेत्। ଶବର ମାନେ ଏହି ହୃଦୟ ବିଦାରକ ସନ୍ଦେଶ ଗୁଣବତୀକୁ ଜଣାଇଲେ। ଏହି ଦୁଃଖଦ ଖବର ଶୁଣି ସେ ଅତ୍ୟନ୍ତ ମର୍ମାହତ ହେଲେ। ପିତା ପିଅର ହତ ଶୁଣି ସେ ଚନ୍ଦ୍ରହୋତର ଘରଣୀ ବିକଳେ କରଇ ରୋଦନ ହେବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକ କାଳେ ନିଧନ ମୋର ପାପ ଫଳେ। ଦେବଶର୍ମାଙ୍କର କନ୍ୟା ନିଜକୁ ଧିକ୍କାର କଲେ। ଏହିସବୁ ତାଙ୍କର ପାପ ଫଳ ବୋଲି ମନେ ମନେ ଚିନ୍ତା କଲେ ଏବଂ ନିଜ ଜୀବନକୁ ହାରିବାର ନିର୍ଣ୍ଣୟ ନେଲେ। ପର ମୁହୂର୍ତ୍ତରେ ନିଜ ପିତା ଆଉ ପତିଙ୍କର କ୍ରିୟାକର୍ମ ସମ୍ପାଦନ କରିବା ପାଇଁ ନିଶ୍ଚୟ କଲେ। ଅନାଥ କରି ଗଲ ମୋତେ ମୁଁ ଜାନ୍ତି ସ୍ୱାମୀର ସଙ୍ଗତେ। ଉଭୟ କୂଳ ଜ୍ଞାତି ଶୂନ୍ୟ ବେଦବ ଜଳ ତିଳ ଦାନ। ପ୍ରେତକେ ପବିତ୍ର କରିବ ଏଣୁ ରଖିବି ମୋର ଜୀବ। ଏମନ୍ତ ଭାବି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ଈଶ୍ୱରଙ୍କର ଶରଣପନ୍ନ ହୋଇ ପିତାପତିଙ୍କର ଶୁଦ୍ଧକ୍ରିୟା ସମ୍ପାଦନ କଲା। ରାଜକର୍ମଚାରୀମାନେ ତାର ଧନ ଘେନିଗଲେ ଓ ବ୍ରାହ୍ମଣ ଦାନ ସୂତ୍ରରେ ଘରଟି ଅଖଣ୍ଡକ ହରଣ କଲେ। ଏଥିରେ ତିଳେ ମାତ୍ର ବ୍ୟସ୍ତ ନ ହୋଇ ଗୁଣବତୀ ବରଡ଼ା ପତ୍ରର କୁଡ଼ିଆଟିଏ କରି ରହିଲେ। କାର୍ପାସ ସୂତ୍ର କାଟି ନିଜର ଗୁଜୁରାଣ ମେଣ୍ଟାଇଲେ। ବିଷ୍ଣୁଙ୍କର ପ୍ରିୟ ବ୍ରତ ଏକାଦଶୀ ଅତ୍ୟନ୍ତ ବିଧି ବିଧାନ ସହ ପାଳନ କଲେ। ବିଧି ସଂକଳ୍ପ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ ବ୍ରତ ତାହା ଭଣି। ସ୍ନାନ କରିନ ପ୍ରାତ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ। କାର୍ତ୍ତିକ ମାସ ପ୍ରାତ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜ ହିନେ ରୋଗ ଆକର୍ଷେ ଦିନୁ ଦିନେ। ଜୋରେ କମ୍ପଇ ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ ତତ୍କ୍ଷଣେ ପାଇଲା ପଞ୍ଚତ୍ୱ। ଏହିଭଳି ଗୁଣବତୀର ଜୀବନ ଦୀପ ନିର୍ବାପିତ ହେଲା। ପିତା ପତିଙ୍କ ପରି ସେ ମଧ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ ହେଲେ ଏବଂ ମହାଲକ୍ଷ୍ମୀଙ୍କର ପ୍ରିୟ ସହଚରୀ ଭାବେ ତାଙ୍କର ପ୍ରୀତିଭାଜନ ହେଲେ। ଶ୍ରୀକୃଷ୍ଣ ପୁନଶ୍ଚ କହିଲେ, ଏବେ ଦ୍ୱାପର ଯୁଗେ ଶୁଣ ବିଷ୍ଣୁ ସ୍ୱରୂପେ ନାରାୟଣ। ରୁକ୍ମଣୀ ଲକ୍ଷ୍ମୀ ଉତପତି ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ରହୋତ ଦ୍ୱିଜବର ସେ ହେବେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ ତାତ ସେ ହେବେ ନାମେ ସକ୍ରାଜିତ। କୁମ୍ଭ ପାଳିତ ତୁଳସୀ ସେ କଳ୍ପ ଦ୍ରୁମ ହେଲା ଆସି। ତେଣୁ ସନ୍ତୋଷ କମଳିନୀ ତୁମେ ଯେ ତାଙ୍କ ସପତଣୀ। ମନ ନିର୍ଘନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। ଏହିପରି ଭାବରେ ଶ୍ରୀକୃଷ୍ଣ ସତ୍ୟବତୀଙ୍କର ପୁନର୍ଜନ୍ମ କଥା କହି ତାଙ୍କର ସନ୍ତୋଷ ବିଧାନ କଲେ। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତରାଖଣ୍ଡେ ବିଦ୍ୟମାନେ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି। ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ ଗୀତ ପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ये ସତ୍ୟଭାମା ପୁନର୍ଜନ୍ମ କଥନେ ନାମ ଦ୍ୱିତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ଏ ବିଷୟରେ ମୋର ଛୋଟିଆ ମତାମତ। ଅପାରେ କାବ୍ୟ ସଂସାରେ କବିଦେବ ପ୍ରଜାପତି। କବି ତାର ଚତୁଃପାର୍ଶ୍ୱକୁ ଅବଲୋକନ କରି ଅନନ୍ତ କାଳ ପାଇଁ ବିଶ୍ୱବାସୀଙ୍କ ଆଗରେ ପରିବେଷଣ କରିଦିଏ। ଆ ଦେହରେ ସତ୍ୟତା ନିହିତ। ସେ ସମୟରେ ମଧ୍ୟ ଜଣେ ସ୍ୱାମୀହୀନା ସ୍ତ୍ରୀକୁ ସଂସାର ସୁରକ୍ଷା ନ ଦେଇ
ତାକୁ ବିଭିନ୍ନ ଉପାୟରେ କଷ୍ଟ ଦେଇଥିଲେ। ବର୍ତ୍ତମାନ ସମାଜରେ ମଧ୍ୟ ସେ ରୀତି ପ୍ରଚଳିତ। ଆମର ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କରି ଯିଏ ସେଭଳି ପତିତା କଷ୍ଟରେ ଥିବା ସ୍ତ୍ରୀକୁ ସହାୟ ଦେବା, ତାର ପାଖରେ ଠିଆ ହେବା ଆଉ ତାକୁ ବାଟ ଦେଖେଇବା, ତାର ବାଡ଼ି ହେବା, ଏହି ନିବେଦନ ମୋର। ଆପଣଙ୍କର ମତାମତ